ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବଯାନୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ସେୟାର କରିବାକୁ ଯାଉଛି କିଭଳି ଭାବରେ ଆମେ ଗୁଡ଼ୁଚି ଲତାରୁ ପାଉଡ଼ର ତିଆରି କରି ଘରେ ଷ୍ଟୋର୍ କରି ରଖିପାରିବା, ଯାହାକୁ ଆମେ ସବୁବେଳେ ବ୍ୟବହାର କରିପାରିବା। ଯେତେବେଳେ ଆମ ପାଖରେ ଗୁଡ଼ୁଚି ଲତା ଥିବ ଆମେ ବ୍ୟବହାର କରିପାରିବା, ନଥିଲେ ମଧ୍ୟ ବ୍ୟବହାର କରିପାରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ମୁଁ ଗୁଡ଼ୁଚି ଲତାର ବେନିଫିଟ୍ସ ବିଷୟରେ ଦୁଇଟି ଭିଡ଼ିଓ ଆଗରୁ ସେୟାର କରିସାରିଛି ଆପଣମାନଙ୍କ ସହିତ, ଗୋଟିଏ ଓଡ଼ିଆ ଲାଙ୍ଗୁଏଜରେ ଆଉ ଗୋଟିଏ ଇଂଲିଶ ଲାଙ୍ଗୁଏଜରେ। ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିନେବେ, ଆଉ ଯେଉଁମାନେ ଦେଖିଥିବେ ସେମାନେ ତ ଜାଣିଥିବେ। ମୁଁ ତା'ର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଗୁଡ଼ୁଚି ଲତାର ବେନିଫିଟ୍ସ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଗୁଡ଼ୁଚି ଲତା ହେଉଛି ଏକ ସଞ୍ଜୀବନୀ ବୁଟି, ଯାହାକୁ ରୋଗୀ ମଧ୍ୟ ଖାଇପାରିବେ ଏବଂ ସୁସ୍ଥ ଲୋକ ମଧ୍ୟ ସବୁବେଳେ ଖାଇପାରିବେ ଆଉ ଅଧିକ ନିରୋଗ ରହିପାରିବେ। ଏହି ସଞ୍ଜୀବନୀ ବୁଟି ଗୁଡ଼ୁଚି ହେଉଛି ଏକମାତ୍ର ହର୍ବ ଯାହା ଆମ ଶରୀରରେ ବାତ, ପିତ୍ତ, କଫ ଏହି ତିନୋଟି ଗୁଣକୁ ବାଲାନ୍ସ କରିଥାଏ। ତେବେ ଆପଣମାନେ ଏହି ଗୁଡ଼ୁଚି ଲତାକୁ ସେବନ କରନ୍ତୁ ଏବଂ ଆପଣମାନଙ୍କର ଇମ୍ୟୁନିଟି ପାୱାରକୁ ବୃଦ୍ଧି କରନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି କିଛି ବେନିଫିଟ୍ସ ଦେବ, ତେବେ ଏହାକୁ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ଇନ୍ସପାୟାର କରିଥାଏ ଆହୁରି ଅନେକ ଭିଡ଼ିଓ ବନେଇବାରେ, ଏବଂ ଆପଣମାନଙ୍କର ସେୟାରିଂ ଅନେକ ରୋଗୀଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ତେବେ ଏହାକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଅଧିକରୁ ଅଧିକ ସେୟାରିଂ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନ୍ୟୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ଗୁଡ଼ୁଚି ଲତାକୁ ଆପଣମାନେ ଆଣିବେ, ତାକୁ କାଟିକି ଭଲ ଭାବରେ ଧୋଇଦେବେ। ମୁଁ ଦେଖନ୍ତୁ, ମୁଁ ଯେମିତି ଟିକ୍ ଟିକ୍ ପିସ୍ କରି କାଟିଛି ସେମିତି କାଟି ନେବେ। ଆପଣମାନଙ୍କୁ ଦେଖେଇଥିଲି କିଭଳି ଭାବରେ ଗୁଡ଼ୁଚି ଲତାକୁ ଚିହ୍ନିବେ, ଆପଣମାନେ ଦେଖିଥିବେ ସେ ଭିଡ଼ିଓରେ ମୋର। ଦେଖନ୍ତୁ, ଏଇ ଯେଉଁ ଗୁଡ଼ୁଚି ଲତାକୁ ତାପରେ ପୂରେଇକି ହେମଦସ୍ତା ବା ଆପଣଙ୍କ ପାଖରେ ଯାହା ଥିବ, ଗ୍ରାଇଣ୍ଡର ଯଦି ଥିବ ସେଥିରେ ବି ଟିକେ ଦରଦରା କୁଟା କରିନେବେ। ତାପରେ ତାକୁ ଖରାରେ ଶୁଖାଇ ଦେବେ। ଗୋଟେ ଦିନ ଭିତରେ ଶୁଖିବନି, 2-3 ଦିନ ଲାଗିଥାଏ। ଯଦି ଭଲ ପାଗ ଥିବ ତାହେଲେ 2 ଦିନରେ ହେଇଯିବ, ନହେଲେ 3-4 ଦିନ ଲାଗିଯାଏ। ଯେତେବେଳେ ଦେଖିବେ ହାତକୁ ପୁରା ଝୁଣଝୁଣା ଲାଗିବ, ସେତେବେଳେ ଆପଣମାନେ ତାକୁ ନେଇ ମିକ୍ସିରେ ପୂରେଇ ଗ୍ରାଇଣ୍ଡିଙ୍ଗ କରିନେବେ। ଏକ ମିକ୍ସରରେ ଭରିଦେବେ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଏହାକୁ ଏକ ଚଲାରେ ଭଲ ଭାବରେ ଚଲେଇ ନେବେ। ତା ଯେଉଁ ଗୁଣ୍ଡ ଗୁଡ଼ିକ, ପାଉଡ଼ର ଗୁଡ଼ିକ ଝଡ଼ିଗଲା ପରେ ଯେଉଁ ଖଦଡ଼ା ଗୁଡ଼ିକ ବାହାରିଯିବ। ତାପରେ ଆକୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ବହୁତ ଦିନ ଷ୍ଟୋର୍ ହେଇ ରହିପାରିବ, ଯେତେବେଳେ ଆପଣ ଚାହିଁବେ ତାକୁ ବ୍ୟବହାର କରିପାରିବେ। କାରଣ ଗୁଡ଼ୁଚି ସବୁବେଳେ ଆଭେଲେବଲ୍ ଆପଣଙ୍କ ପାଖରେ ହୋଇପାରେ ନ ହୋଇପାରେ, ସେଥିପାଇଁ ପାଉଡ଼ର ଫର୍ମଟା ହିଁ ବେଷ୍ଟ। ଏଇ ପାଉଡ଼ରକୁ ଆପଣମାନେ ନିୟମିତ ଭାବରେ ମର୍ଣ୍ଣିଂରେ ଗୋଟେ ଚାମଚ ଖାଲି ପେଟରେ ଉଷୁମ ପାଣି ସହିତ ସେବନ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।